ଦିଦି ଖରାବେଳକୁ ଆସିଲ ଯେ, ଇଆଡ଼େ କି କାମ ଥିଲା ନା ଆମର ଘରକୁ ହିଁ ଆସିଥିଲ? ମୁଁ ଯାଉଥିଲି, ଅଙ୍ଗନାରେ ଛୁଟି କରିକି ଘରକୁ ଯାଉଥିଲି, ମୁଁ ପଶି ଆସିଲି ଆଉ। ମୁଁ ଶୁଣିଲି ତୁମେ ଖାଇତେ ଦେଇତେ ମନା କରୁଛ, ସିଏ ଖାଇତେ ଦେବ ନା, ଆଉ ଛୁଆର ଦେହ ଖରାପ ହେଇଥିଲା, ସିଏ ଦୁର୍ବଳିଆ ହେଇଯାଇଛି, ଟିକେ ଖାଇତେ ଦେଲେ ଭଲ ନା, ଆଉ ଯେତେ ଖାଇବ ତାର ଦେହ ସେତେ ଭଲ ରହିବ, ଆଉ ଖାଇତେ ମନା କରିବ ନାହିଁ। ହଁ ଯେ ଦିଦି, ଜବରଦସ୍ତ ଖୁଆଇଲେ ଭଲ ନା, ତାର ଟିକେ ଦେହ ଖରାପ ହେଇଛି ଛୁଆର। ତାକୁ ତ ମେଡିକାଲ ନେଲ, ମେଡିକାଲରୁ ଔଷଧ ଆଣିଲ, ଖୁଆଇଲ, ତାପରେ ତ ସିଏ ଖାଇଲେ ଭଲ ହେବ ନା, ତ ଖୁଆଇବା ପାଇଁ ମନା କରିବ ନାହିଁ, ଯେତେ ଖାଉଛି ଖାଉ, ଯଦି ନାଇଁ ଖାଇବ ତାହେଲେ ତାକୁ ନାନା ଚିତ୍ର ଦେଖେ, ଗଛ ପତ୍ର ଦେଖେ, ଚଢ଼େଇ ଦେଖେ, ଚାରିଆଡ଼େ ବୁଲେଇକିରି ଏମିତି କରିକରି ବି ଛୁଆକୁ ଖୁଆଇବ, ହେଲେ ସିନା ଛୁଆର ଦେହ ଭଲ ରହିବ, ଆଉ ଖାଉଛି ନାହିଁ ବୋଲି ଖାଇତେ ଦେବ ନାହିଁ, ଏଟା ତ ଭଲ ନାହିଁ। କି ତୁମେ ସେ ନଜର ଲାଗିଛି ବୋଲି ଭୁଲ ଧାରଣା ତୁମର ମୁଣ୍ଡରେ ପଶେଇବ, ଏଇଟା ଠିକ କଥା ନାହିଁ। ତା ଦେହ ଖରାପ ହେଇଛି, ଔଷଧ ମେଡିକାଲ ନେଲ, ଔଷଧ ଆଣିଲ, ଖୁଆଇଲ, ବାସ ତାକୁ ଖାଦ୍ୟ ଖାଇଲେ ତା ଦେହ ଠିକ ହେଇଯିବ। ବୋଉ ଛୁଆକୁ କ୍ଷୀର ଖୁଆଉଛ ନା? ହଁ ଦିଦି, କ୍ଷୀର ଦଉଛି ଛୁଆଟାକୁ। ଛୁଆକୁ ତୁମେ କେବେ ବି କ୍ଷୀର ଖୁଆଇବାର ବନ୍ଦ କରିବ ନାହିଁ, ମା କ୍ଷୀର ହେଲା ସବୁଠୁ ଅମୃତ, ଜାଣିଲ? ମା ଯେତେ ଜ୍ୱର ହଉ, ଝାଡ଼ା ହଉ, ଯାହା ହେଲେ ବି ତୁମେ ମା କ୍ଷୀର କେବେ ବି ବନ୍ଦ କରିବ ନାହିଁ, ଅନ୍ୟ ଖାଦ୍ୟ ବି ଦବ, ତା ସହିତ ମା କ୍ଷୀର ବି ଖୁଆଇବ। ହଁ ଯେ ଦିଦି, ଆମର ଛୁଆ ଭଲ ଖାଏ, ଯେ ତାର ଦେହ ଖରାପ ବୋଲିକି ଖାଇତେ ଖୋଜଇ ନାହିଁ, ଯେ ଜବରଦସ୍ତି ଖୁଆଇଲେ ତ ମୋତେ ବି ଭଲ ନାହିଁ ଲାଗୁଛି, ସବୁବେଳେ କାନ୍ଦୁଛି ଛୁଆଟା, ବେଳେ ମୋତେ ବି ଭଲ ନାହିଁ ଲାଗୁଛି। ହଉ, ଯଦି ଛୁଆର ଖାଇତେ ଖୋଜୁ ନାହିଁ, ତାକୁ ଅଳ୍ପ ଅଳ୍ପ କରି ବେଶୀ ଥର ଖୁଆଇବ, ତାପରେ ଆଉ ବେଶୀ ଏକାଥରେ ଖୁଆଇବ ନାହିଁ, ତାର ତ ଏଇନା ଖାଦ୍ୟ ଦରକାର ନା, ତାର ଦୁର୍ବଳ ହେଇଯାଇଛି ଦେହ ରହିକିରି, ଖାଦ୍ୟ ନାହିଁ ଖାଇଲେ ତାର ଶକ୍ତି ଆସିବ କୁଆଡ଼ୁ, ସେଥିଲାଗି ତାକୁ ଅଳ୍ପ ଅଳ୍ପ କରି ବେଶୀ ଥର ଖୁଆଇବ, ଏକାଥରେ ବେଶୀ ଦେବ ନାହିଁ। ତାପରେ ମା ଆଉ କେତେ ତାକୁ ବୁଲି ବୁଲି ଖୁଆଇବ, କି ଏମିତି ଖୁଆଇଲେ ତା ମା ପାଖରେ ରହୁନି, ଯଦି ଅନ୍ୟମାନେ ବି ସାହାଯ୍ୟ କରିବ, ତୁମେମାନେ ବି ଟିକେ ତାକୁ ଛୁଆକୁ କେତେବେଳେ ଖୁଆଇବି ବୋଲିକରି ବୁଲେଇ ବୁଲେଇ ଖୁଆଇବ, ସମସ୍ତେ ସାହାଯ୍ୟ କରିଲେ ସିନା, ଆଉ ମା ତ ସବୁବେଳେ କାମରେ ବ୍ୟସ୍ତ ନା, ସିଏ ଏଟା ସେଟା କାମ କରିବ ନା, ଛୁଆକୁ ଇଏ କରିବ, ତୁମେ ବି ତାକୁ ସାହାଯ୍ୟ କରିବ। ହଁ ଦିଦି, ତାହେଲେ ଆମେ ଅଧିକା ଖୁଆଇବା, କହୁଥିଲ ଯେ କ୍ଷୀର ଖୁଆଇବ ବୋଲି, ତାର ମାର ବି ଇଏ ଦେହ ଖରାପ ଥିଲା, ଏଇ ଦୁଇ ଦିନ ତା ମାର ବି ଜ୍ୱର ଭଲ ହେଇଛି, ଦେହ ଭଲ ହେଇଛି, ସେଇଦିନଠୁ ଆହୁରି କେଜାଣି ଛୁଆଟା ଖୁଆଇ ଦେଲା ବୋଲିକି କ୍ଷୀର, ସେଇପାଇଁ ଛୁଆର ବି କେଜାଣି ଆହୁରି ଦେହ ଖରାପ ହେଲା। ହା, ତୁମେ କ୍ଷୀର ଖୁଆଇ ତ ମନା କରୁଛ, ତାର ଦେହ ଖରାପ ହେଲା ବୋଲି କ୍ଷୀର ଖାଇବ ନାହିଁ ନା ଛୁଆର, କ୍ଷୀର ଖାଇଲେ କିଛି ହେବ ନାହିଁ, ସେଇଟା ଗୋଟେ ଅନ୍ଧବିଶ୍ୱାସ ରଖିଛ ତୁମ ମନରେ, ଗୋଟେ କ୍ଷୀର ସବୁବେଳେ ମା କ୍ଷୀର ସବୁବେଳେ ଦେହ ଭଲ ନଥିଲେ ବି କ୍ଷୀର ଖାଇବ, ମା ଦେହ ତୁମ ଭଲ ନଥାଉ କି ଛୁଆର ଦେହ ଭଲ ନଥାଉ, ସବୁବେଳେ ସେ କ୍ଷୀର ବନ୍ଦ କରିବ ନାହିଁ, ମା କ୍ଷୀର ସବୁବେଳେ ଦେବ। ମାର ଯଦି ଦେହ ଖରାପ ହେଲା, ସିଏ ଛୁଆକୁ କ୍ଷୀର ଖୁଆଇ ପାରୁନି, ତୁମେ ଘରର ଲୋକ ତାକୁ ସାହାଯ୍ୟ କରିବ, ଛୁଆକୁ ନେଇକିରି ତା ମା ପାଖରେ ଖୁଆଇବ, ଏପଟେ ସାରିଗଲେ ଆର ପଟକୁ କରିବ, ଏମିତି କରି କରି ଛୁଆକୁ କ୍ଷୀର ଖୁଆଇବ, ଖୁଆଇବ, କ୍ଷୀର କେବେ ବନ୍ଦ କରିବ ନାହିଁ। ଛୁଆର ଦେହ ଅସୁସ୍ଥ ହେଇଥିଲା ନା, ତାର ଓଜନ ବି ବହୁତ କମିଯାଇଛି ଛୁଆର, ତେଣୁକରି ତାକୁ ଆମେ ଦୁଇ ସପ୍ତାହ ପର୍ଯ୍ୟନ୍ତ ଯେତିକି ସିଏ ଖାଉଥିଲା, ଯେତେଥର ଖାଉଥିଲା, ତାଠୁ ଆମେ ଗୋଟେ ଥର ଅଧିକା ଖୁଆଇବା। ଯାହା ହଉ, ତୁମେ ଆସିଲ, ମୁଁ ତ ଏତେ କଥା ଜାଣିନଥିଲି। ହଉ ତାହେଲେ ମୁଁ ଆସୁଛି।